ସବୁ ଜିନିଷର ନିୟମ ଥାଏ ଏବଂ ସେଇ ନିୟମ ଆଧାରରେ କାମ କରିଥାଏ। ଯେମିତି ଆମର ଲ ଅଫ୍ ନେଚର ଅଛି, ପ୍ରାକୃତିକ ନିୟମ ଅନୁସାରେ ଆମର ସମୟରେ ନିଶ ଦାଢ଼ି ଆସିଥାଏ ଏବଂ ସମୟର ଅନୁସାରେ ନିଶ ଦାଢ଼ି ମଧ୍ୟ ପାଚି ଯାଇଥାଏ। ଠିକ୍ ସେମିତି ଆମର ସଫଳତାର ମଧ୍ୟ ମନ୍ତ୍ର ଅଛି। ସେଇ ମନ୍ତ୍ର ବା ସେଇ ନିୟମ ଆମକୁ ଛୋଟ ଦିନେ ସ୍କୁଲର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀରେ ହିଁ ପଢ଼ି ଦିଆଯାଇଛି। ସେଇଟା ହେଉଛି ୱାର୍କ is worship. ଆମେ ଯେକୌଣସି କ୍ଷେତ୍ରରେ କାମ କରୁଥାଉ ନା କାହିଁକି, ସେ ବ୍ୟବସାୟ ହଉ, ସେ ଚାକିରି ହଉ ବା ଅନ୍ୟ କାହାଠାରେ କାମ କରୁ, ଯେମିତି ଆପଣ କଣ୍ଟ୍ରାକ୍ଟରି କରିଥାନ୍ତୁ, ସିକ୍ୟୁରିଟି ଗାର୍ଡ଼ ଥାଆନ୍ତୁ ବା ଯେଉଁ କ୍ଷେତ୍ରରେ ବି ଆପଣ କାମ କରୁଥାନ୍ତୁ, ଏହି ସଫଳତାର ନିୟମକୁ ଯଦି ମାନିକରି ଚଳିବେ, ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ଆମେ ସମସ୍ତେ ଭାବିଥାଉ, ଏଇ କାମଟା ସମ୍ପୂର୍ଣ୍ଣ ହେଇଗଲେ ମୁଁ ଖୁସି ପାଇବି ଏବଂ ମୋର ଛୁଟି ହେବ ଏବଂ ମୁଁ ଘରକୁ ଯିବି ଆଉ ଘରକୁ ଯାଇକି ମୋ ପରିବାର ସହିତ ମୁଁ ମନୋରଞ୍ଜନ କରିବି। ସଫଳତାର ନିୟମ ଅନୁସାରେ ଯେଉଁ କାମ କରୁଛନ୍ତି, ଆପଣ ତାକୁ ଖୁସିର ସହିତ କରନ୍ତୁ। ତାକୁ ଅନ୍ୟର କାମ ନ ଭାବିକି ନିଜର କାମ ଭାବିକି କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ କାମ ପ୍ରତି ଶ୍ରଦ୍ଧା ବଢ଼ିବ ଏବଂ ଉକ୍ତ କାମ ପାଇଁ ଆପଣଙ୍କୁ ବାର ବାର ସମୟ ଦେଖିବାକୁ ପଡ଼ିବ ନାହିଁ। ନିଜର କାମ ଭାବିକିରି କରିଲେ ଆପଣଙ୍କର ସେଇ କାମରୁ ଟ୍ୟାଲେଣ୍ଟ ବଢ଼ୁଛି, ଆପଣଙ୍କର ସ୍କିଲ୍ ବଢ଼ୁଛି ଏବଂ ଆପଣଙ୍କର ନଲେଜ ବଢ଼ୁଛି ଏବଂ ଏହାଦ୍ୱାରା ମଧ୍ୟ ଆପଣଙ୍କର ଅଟୋମେଟିକାଲି ପ୍ରମୋସନ୍ ହେଇଯିବ, ଆପଣଙ୍କର ଇନକ୍ରିମେଣ୍ଟ ବଢ଼ି ବଢ଼ି ଚାଲିବ ଏବଂ ଆପଣଙ୍କର ନୂତନ ନାମ ପରିଚୟ ସୃଷ୍ଟି ହେବ।